ପିଲାମାନେ ଆଜିର ଏହି ସାହିତ୍ୟ ସ୍ୱରୂପ ଶ୍ରେଣୀକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ଲେଖକ ହେଉଛନ୍ତି ବିନୋଦ କାନୁନଗୋ। ଜ୍ଞାନମଣ୍ଡଳର ପ୍ରଣେତା ବିନୋଦ କାନୁନଗୋ 1912 ମସିହାରେ କଟକ ଜିଲ୍ଲା କିଶୋରନଗରସ୍ଥ ମଲ୍ଲୀପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଏକାଧାରରେ ଜଣେ ସମାଜସେବୀ, ଅନୁବାଦକ ଓ ଶିଶୁ ସାହିତ୍ୟିକ। ତାଙ୍କ ରଚିତ ପୁସ୍ତକମାନଙ୍କ ମଧ୍ୟରେ ଚଳନ୍ତା ରାଇଜର ଅମୁହାଁ ନଈ, ନିରୋଗ ଦେହ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଗୋପବନ୍ଧୁ, ଗାନ୍ଧୀ କଥା ଓ ଅଜବ ଦୁନିଆ ପ୍ରଭୃତି ପ୍ରଧାନ। ତେବେ ଆସ ଜାଣିବା କିଛିଟା ବିଷୟବସ୍ତୁ। ଆଚାର୍ଯ୍ୟ ହରିହର ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ସମାଜ ସଂସ୍କାରକ ଥିଲେ। ସେ ଥିଲେ ସତ୍ୟ ଓ ଶାନ୍ତିର ମୂର୍ତ୍ତିମନ୍ତ ଅବତାର। ସେଥିପାଇଁ ତାଙ୍କୁ ସତ୍ୟର ପୂଜାରୀ ବୋଲି କୁହାଯାଏ। ଗାନ୍ଧୀଙ୍କର ଅହିଂସା ନୀତିର ସେ ପକ୍ଷପାତୀ ଥିଲେ। ଏତଦ୍‌ବ୍ୟତୀତ ସେ ସତ୍ୟବାଦୀ ବନବିଦ୍ୟାଳୟର ଜଣେ ଆଦର୍ଶ ଶିକ୍ଷକ ଥିଲେ। କିଶୋର ବୟସରୁ ହିଁ ସମାଜ ସେବାକୁ ଜୀବନର ବ୍ରତ ଭାବେ ସେ ଗ୍ରହଣ କରି ସମାଜ ସଂସ୍କାରକ ଭାବେ ସେ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇପାରିଥିଲେ। ବିନୋବା ଭାବେଙ୍କର ଭୂଦାନ ଆନ୍ଦୋଳନରେ ଯୋଗ ଦେଇ ସେ ସେହି କାମରେ ତାଙ୍କର ଶେଷ ଜୀବନ ଅତିବାହିତ କରିଥିଲେ। ତେବେ ଆଚାର୍ଯ୍ୟ ଛାତ୍ର ଜୀବନରେ ସେବା କାମଠାରୁ ଆରମ୍ଭ କରି ଇଂରାଜୀ ଶିକ୍ଷକ ଭାବରେ ପାଠ ପଢ଼ାଇବା ପର୍ଯ୍ୟନ୍ତ କାମ କରୁଥିଲେ। ତାଙ୍କର ଇଂରାଜୀ ବ୍ୟାକରଣର ପୁନର୍ମୁଦ୍ରଣ ବିଷୟରେ ଶୁଣି ଆମେ ଆଶ୍ଚର୍ଯ୍ୟ ହେବା ଯେ ଏହା 60 ଥର ପୁନର୍ମୁଦ୍ରଣ ହୋଇଥିଲା। ସେ 1930 ମସିହାର ସ୍ୱାଧୀନତା ସଂଗ୍ରାମର ପ୍ରଥମ ସର୍ବଭାରତୀୟ ଆନ୍ଦୋଳନରେ ଓଡ଼ିଶାର ଆଗୁଆ ସେନାପତି ହୋଇ ଇଞ୍ଚୁଡ଼ିଠାରେ ଲବଣ ଆନ୍ଦୋଳନରେ ଗିରଫ ହୋଇଥିଲେ। ସେ ଦୀର୍ଘ 25 ବର୍ଷ ଧରି ଭାରତର ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ମିଶାଇ ରଖିପାରିଥିଲେ। କେବଳ ସେତିକି ନୁହେଁ, ଦିନେ ସେ ସମାଜ ପତ୍ରିକାର ସମ୍ପାଦକ ମଧ୍ୟ ଥିଲେ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବା ସତ୍ୟବାଦୀ ନିକଟରେ ରାମଚନ୍ଦ୍ରପୁର ଗ୍ରାମରେ ହରିହରଙ୍କର ଜନ୍ମ। ପିଲାଟି ବେଳୁ ସେ ମାଆଙ୍କୁ ହରାଇ ସାବତ ମାଆର ଲାଳନ ପାଳନରେ ବଢ଼ିଥିଲେ। ସ୍କୁଲ ଜୀବନରେ ତାଙ୍କର ଜନସେବାରେ ମନ ଥିବା ଜଣାପଡ଼ିଥିଲା। ତାଙ୍କର ମୂଳଦୁଆ ଶୋଧ ହୋଇଥିଲା ତାଙ୍କ ଛାତ୍ର ଜୀବନରେ। ପିଲାଦିନେ ଛାତ୍ରାବସ୍ଥାରେ ସେ ରୋଗୀର ସେବା କରିବା, ଗାଁ ଅଶିକ୍ଷିତଙ୍କୁ ଏକଜୁଟ କରି ଶିକ୍ଷା ଦେବା ଭଳି ଅନେକ ଭଲ କାର୍ଯ୍ୟ କରୁଥିଲେ। ହରିହର କଲିକତାରେ କିଛି ଦିନ ଓକିଲାତି ପଢ଼ିଥିଲେ। ତାଙ୍କ ବାପା ଚାହିଁଥିଲେ ସେ ଜଣେ ଓକିଲ ହୁଅନ୍ତୁ, କିନ୍ତୁ ହରିହରଙ୍କ ଓକିଲାତି ବ୍ୟବସାୟରେ ମନ ଲାଗିଲା ନାହିଁ। ଏଣୁ ସେ କଲିକତାରୁ ପଳାଇ ଆସି ପୁରୀ ଜିଲ୍ଲା ସ୍କୁଲରେ ଶିକ୍ଷକ ହେଲେ। ସରକାରୀ ସ୍କୁଲରେ ତାଙ୍କର ମନ ନ ଲାଗିବାରୁ ସେ ଗଡ଼ଜାତର ଗୋଟିଏ ଘରୋଇ ସ୍କୁଲରେ ଶିକ୍ଷକତା କଲେ। ସେହି ସ୍କୁଲରେ ଗୋପବନ୍ଧୁ ବି ଚାକିରି କରୁଥିଲେ। ସ୍କୁଲଟିକୁ ଭଲ ଭାବରେ ଗଢ଼ିବା ତାଙ୍କର ଉଦ୍ଦେଶ୍ୟ ଥିଲା, କିନ୍ତୁ ପଲିଟିକାଲ ଏଜେଣ୍ଟଙ୍କ କଥାରେ, କବ୍‌ଡେ ରାମସେଙ୍କ କଥାରେ ପଡ଼ି ରାଜା ସ୍କୁଲଟିକୁ ଭାଙ୍ଗିଦେଲେ। ଏହାପରେ ସେ କଟକର PM ଏକାଡେମୀରେ ଶିକ୍ଷକତା କରି ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଥିଲେ। 1912 ମସିହାରେ ସତ୍ୟବାଦୀର ବକୁଳବନ ବିଦ୍ୟାଳୟକୁ ଚାଲିଗଲେ। ସେଠାରେ ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, ନନ୍ଦକିଶୋର, କୃପାସିନ୍ଧୁଙ୍କ ସଙ୍ଗରେ ଶିକ୍ଷକତା କଲେ। 1921 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବାରୁ ସେ ସ୍କୁଲଟି ଉପରେ ସରକାରଙ୍କ ବିଷ ଦୃଷ୍ଟି ପଡ଼ିଲା, ଆଉ ସେ ସ୍କୁଲଟି ବନ୍ଦ ହୋଇଗଲା। ଏଠାରେ ତାଙ୍କର ଶିକ୍ଷକ ଜୀବନ ଶେଷ ହେଲେ ମଧ୍ୟ ସେ ସବୁବେଳେ ପାଠ ପଢ଼ାଇବାକୁ ସୁଯୋଗ ଖୋଜୁଥିଲେ। 1923 ମସିହାରେ ଜେଲରେ ସେ ବନ୍ଦୀମାନଙ୍କୁ ପଢ଼ାଇବାର ଦାୟିତ୍ୱ ନେଲେ। ଏହି ସମୟରେ ସେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ଜେଲ ଗଲେ। ବ୍ରହ୍ମପୁର ଜେଲରେ ସେ ଗୀତା କ୍ଲାସ ନେଲେ ଏବଂ 2 ବର୍ଷ କାଳ ପ୍ରତିଦିନ ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ରଙ୍କ ମେଳରେ ଗୀତା ଉପନିଷଦ ସେ ପଢ଼ାଉଥିଲେ। ସେତେବେଳେ ମହାତ୍ମା ଗାନ୍ଧୀ ନଈ ତାଲିମର ଡାକରା ଦେଲେ। ଆଚାର୍ଯ୍ୟ ହରିହର ହେଲେ ଉତ୍କଳ ମୌଳିକ ଶିକ୍ଷା ପରିଷଦର ସଭାପତି। ସେ ଯେଉଁଠି ଥିଲେ ବି ଶିକ୍ଷକତା କେବେ ହେଲେ ଛାଡ଼ି ନଥିଲେ।
1920 ମସିହା ପରେ ଦେଶରେ ନୂଆ କଥା ଆରମ୍ଭ ହେଲା। କୁଟୀର ଶିଳ୍ପ, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା, ହରିଜନ ସେବା, ଓଡ଼ିଶାରେ ଏହିସବୁ କାର୍ଯ୍ୟ ପାଇଁ ଠାକୁ ଠା କେନ୍ଦ୍ରମାନ ଖୋଲିଗଲା। କିନ୍ତୁ ସେ ନିଜକୁ ଗୋଟିଏ କେନ୍ଦ୍ରରେ ବାନ୍ଧି ରଖିଲେ ନାହିଁ। ସେ ସବୁକୁ ନିଜର ଭାବି ସେବା କରି ଚାଲିଲେ। ଗୋଟିଏ ବିଛଣା, ଗୋଟିଏ ବାକ୍ସ, ଗୋଟିଏ ଚରକା ଥିଲା ତାଙ୍କର ସବୁକିଛି। ସେ ଥିଲେ ସତ୍ୟର ପୂଜାରୀ। ସେ ପଇତା ପିନ୍ଧିବା ଛାଡ଼ିଦେଲେ ଓ କହିଲେ ତାଙ୍କ ଭିତରେ ଅନେକ ଜାତି ଅଛନ୍ତି, ଏଣୁ ସେ ଗୋଟିଏ ଜାତିର ହୋଇ ରହିବେ କେମିତି। 1971 ମସିହା ଫେବୃଆରୀ ମାସ 19 ତାରିଖ ଦିନ ଏହି ମହାନ ବ୍ୟକ୍ତିଙ୍କର ମହାପ୍ରୟାଣ ହୋଇଥିଲା। ସେ ପ୍ରକୃତ ଅର୍ଥରେ ସନ୍ନ୍ୟାସୀ ଥିଲେ। ସେ ସଂସାର ତ୍ୟାଗୀ ଥିଲେ। ତାଙ୍କର କିଛି ସମ୍ପତ୍ତି ନଥିଲା। ସେ ବୁଝିଥିଲେ ଦୁଃଖୀ, ଦରିଦ୍ର, ଅତ୍ୟାଚାରୀଙ୍କ ସେବାରେ ହିଁ ଭଗବାନ ମିଳନ୍ତି। ସତ୍ୟ ହିଁ ଭଗବାନ, ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ।